जाए तापाई कौन गोटे खाइबाकू नहीं आसे। थाउ थाउ एते हम पाठ पढ़नी नेलु अल्प दिटा खाई देलु। रह मां मोर खाली परीक्षा अछि मते पाठ पढिबाकू दे। पाठ खाइले सिना अधिक अधिक पाठ पढिबु परीक्षा बेसी बेसी लिखिबु खाली पेटरे पाठ कोउटु मन पडिबो कहलु। हां मां तोते आ बुझे होबनी दे मु खाई दे। अरे काहे से पिलाटे को पार्टी करूछ से तो पाठ पढुची ताको डिस्टर्ब काहे करूछ कहिलो। पाठ रख मत पाठ पाठ पढी जेमिति मते स्वर्ग को नबो। अरे तमे बुझु न से सिना भलो पाठ पढिले भलो मनीष हबो आ दुनिया रे प्रतिष्ठित होई परिबो। हेटी मो से सब किछि जानिनी मु खाली जाने छी से मो पुओ तू नेलु बाबा खाई देलु। हे ये मां पन को किए बुझेबो जे मां मन तो स्नेह कांगरी आज सिना से बुझी पारुनी किंतु आम पुओ सिना बड़ ही पाठ पढिले भलो मनीष हबो आ भलो चाकरी करि परिबो। आमे माने कोन सब दिन त पाखरे थिबा ना कोन हो जा से प्रभु को इच्छा। अरे कुआडे गलो देलो देलो कोन दिटा खाइबा को देलो मु पुडी मो काम को जीबी। अरे कुआडे गलो टिके जल्दी आस। ओहो
ଏ ସ୍ତ୍ରୀ ଲୋକଙ୍କର ସବୁବେଳେ ଡେରି। ଓହୋ, କାହିଁକି ଏତେ ଜୋର ପାଟି କରୁଛ? ଖାଇବା ବାড়িରେ ତ ନେଇକି ଆସିବି। ଓହୋ, ସବୁବେଳେ ଏ ଫୋନ ମଣିଷକୁ ଟିକେ ଶାନ୍ତିରେ ଖୁଆଇ ବସେଇ ବି ଦବନି। ହ୍ୟାଲୋ ହ୍ୟାଲୋ, ଦେବାୟନର ବାବା କହୁଥିଲେ କି? ଆଜ୍ଞା, ମୁଁ ଦେବାଙ୍କ ବାବା କହୁଥିଲି। ଆଜ୍ଞା ନମସ୍କାର, ମୁଁ ତାଙ୍କ ସ୍କୁଲରୁ ତାଙ୍କ ପ୍ରିନ୍ସିପାଲ ମ୍ୟାଡାମ କହୁଥିଲି। ଆଜ୍ଞା ଆଜ୍ଞା ମ୍ୟାମ୍ ନମସ୍କାର। ଦେବାୟ କଣ କିଛି ଭୁଲ କାମ କରିଛି ନା କଣ? କିଛି ଦୁଷ୍ଟାମି କରିଛି କି? ନାଇଁ ନାଇଁ ସାର୍, ଦେବାୟନ ତ ଆମ ସ୍କୁଲର ଗୋଟେ ଭଲ ଷ୍ଟୁଡେଣ୍ଟ। ଏଥର ବୋର୍ଡ ଏକ୍ସାମରେ ସେ ଟପର ହେଇଛି। ସେଥିପାଇଁ ଆମ ସ୍କୁଲ ପ୍ଲାନ୍ କରୁଛି ତାକୁ ହାୟର ଷ୍ଟଡି ପାଇଁ ବାହାରକୁ ପଠାଇବା ପାଇଁ। ହେଲେ ମ୍ୟାଡାମ ହାୟର ଷ୍ଟଡି ମୋ ପାଖରେ ତ ସେତିକି ଅର୍ଥ ନାହିଁ। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ତାର ସବୁ ବ୍ୟବସ୍ଥା ଆମ ସ୍କୁଲ ତରଫରୁ ହେଇଯାଇଛି। ସବୁ ବ୍ୟବସ୍ଥା ମାନେ ମ୍ୟାଡାମ କିଛି ବୁଝିପାରିଲିନି। ସବୁ ବ୍ୟବସ୍ଥା ମାନେ ତାର ରହିବା, ଖାଇବା, ପାଠ ପଢିବା, ମେଡିସିନ ସବୁ କିଛି ସ୍କୁଲ ଦାୟିତ୍ୱ ନେଇଯିବ। ହଉ ମ୍ୟାଡାମ, ମୁଁ ଦେବାଙ୍କ ମାଙ୍କ ସହିତ କଥା ହେଇକି ଆପଣଙ୍କୁ କଲ୍ କରୁଛି। ଆଜ୍ଞା ମ୍ୟାମ୍ ନମସ୍କାର। ନମସ୍କାର। ଆରେ କଣ ହେଇଛି? କିଏ ଫୋନ କରିଥିଲେ? ଦେବାଙ୍କ କଥା କଣ କହୁଥିଲେ? ଆରେ ରୁହ କହୁଛି। ଦେବାୟନର ସ୍କୁଲରୁ କଲ୍ ଆସିଥିଲା। ତାର ପ୍ରିନ୍ସିପାଲ ମ୍ୟାଡାମ କଲ୍ କରିଥିଲେ। ସେ କହିଲେ ଆମ ଦେବାୟନ ବୋର୍ଡ ଏକ୍ସାମରେ ଟପର ହେଇଛି। ସେଥିପାଇଁ ତାଙ୍କ ସ୍କୁଲ ତରଫରୁ ତାକୁ ହାୟର ଷ୍ଟଡି ପାଇଁ ବାହାରକୁ ପଠେଇବା ପାଇଁ କହିଛନ୍ତି। ବାହାରକୁ? ହେଲେ କଣ ପାଇଁ? କଣ ପାଇଁ କଣ ମ, ବାହାରକୁ ସିନା ସେ ଗଲେ ଭଲ କଲେଜରେ ପାଠ ପଢି ପାରିବ। ନାଇଁ ନାଇଁ, ମୋ ପୁଅ କୁଆଡେ ଯିବା ଦରକାର ନାହିଁ। ସେ ଏଇଠି ରହି ପାଠ ପଢିବ। ତାର ଯେତେବେଳେ ଯାହା ଦରକାର ମୁଁ ତାକୁ ଦେବି। ହେଲେ ମୋ ପୁଅ କୁଆଡେ ଯିବନି, ସେ ମୋ ପାଖରେ ରହିବ। ଆରେ ତମେ ବୁଝୁନ, ସେ ସିନା ବାହାରକୁ ଗଲେ ଭଲ ପାଠ ପଢି ପାରିବ ଆଉ ଭଲ ମଣିଷଟେ ହେଇପାରିବ। ହଉ ଠିକ ଅଛି, ଯାହା ଠିକ ଭାବୁଛ ସେଇଆ ହିଁ କର। ମୁଁ ଆଉ କଣ କହିବି? ଆରେ ଶୁଣ, ଆରେ ଟିକେ ଶୁଣ ମୋ କଥା। ଆରେ ଶୁଣ। जन्म देती है जो माँ जिसे जग कहे, अपनी संतान में प्राण जिसके रहे। लोरिया होठों पर सपने बुनती नजर, नींद जो मार दे उसके हर दुख सहे। ममता के रूप में है प्रभु, आपसे पाया वरदान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है। ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ମୋ ପୁଅକୁ ନିଜ ଆଖିରେ ଦେଖିନି। ଆଜି ଆଜି ମୋ ପୁଅ ଘରକୁ ଫେରୁଛି। ମୋ ଘର ଯେମିତି ପୁରୀ ଉଠୁଛି। ଆଜି ଆଜି ତା ମନ ପସନ୍ଦର ଭାତ, ଡାଲି, ଖିରି, ଖଟା ସବୁ ମୁଁ ନିଜ ହାତରେ ରୋଷେଇ କରିଦେବି। ଆରେ ତମେ ଏଠି ଛିଡା ହେଇ ରହିଛ କଣ? ସାଡେ ପୁଣି ପୁଅ ଆସିବଣି, ତା ପାଇଁ କିଛି ବ୍ୟବସ୍ଥା କଲଣି କି ନାହିଁ? ଓହୋ, ମୁଁ ତ ସେଥିପାଇଁ ଯାଉଥିଲି। ତମେ ଉଠିଲ, ମୋର ଡେରି ହେଲାଣି। ଯୋଉ ମା ଗୋଟେ ଦିନ ବି ତା ପୁଅକୁ ନ ଦେଖି ରହିପାରୁନଥିଲା, ସେଇ ମା ଗତ 15 ବର୍ଷ ଧରି ତା ପୁଅ ପାଇଁ ଅପେକ୍ଷା କରି ରହିଛି। ଆଜି ତାର ସବୁ ଅପେକ୍ଷାର ଅନ୍ତ ଘଟିଲା। ତାହେଲେ ଖାଲି ସିଏ କାହିଁ, ମୁଁ ବି ଯାଉଛି ମୋ ପୁଅ ପାଇଁ କିଛି ବ୍ୟବସ୍ଥା କରିଦେଇ ଆସେ। ମା ମା କୁଆଡେ ଗଲୁ? ଦେଖ ମୁଁ ଆସିଗଲିଣି। ମା ଜଲ୍ଦି ଆସେ। ବାବା, ଏଇ ମା କିଏ? ମା ଇଏ ଯେମିତି ତୋର ମାମା, ସେ ସେମିତି ମୋର ମା। ଆଉ ତୋର କଣ କହିଲୁ? କଣ? ସେ ତ ଜେଜେମା। ସେ ମୋତେ ଯେତିକି ଭଲ ପାଆନ୍ତି
ତୋତେ ସେ ମୋ ଠାରୁ ବି ଅଧିକ ଭଲ ପାଇବେ ଆଉ ସ୍ନେହ କରିବେ। ମାମା ମାମା ଜାଣିଛ ମୁଁ ଆଜି ମୋ ଜେଜେମାଙ୍କ ସାଙ୍ଗେ ଦେଖା କରିବି, ତାଙ୍କ ସାଙ୍ଗେ ମିଶିବି। ସେ ମୋ ବାବାଙ୍କ ଠାରୁ ବି ବେଶୀ ମତେ ଗେହ୍ଲା କରିବେ। ହଉ ହେଲା, ତାଙ୍କୁ ଆଗେ ଆସିବାକୁ ତ ଦେ। ମା ଜଲ୍ଦି ଆସେ, କୁଆଡେ ଗଲୁ? ଆସୁଛି ଆସୁଛି। ଆରେ ମୋ ପୁଅ ଆସିଗଲାଣି। ତୁ କେମିତି ଅଛୁ ରେ? ମୋ ପୁଅ କେତେ ବଡ ହେଇଗଲାଣି। ଏତେ ବର୍ଷ ପରେ ତତେ ତୋ ମା କଥା ମନେ ପଡିଲା? ମା ତୁ ଆସିଲୁ, ବାପା କୁଆଡେ ଗଲେ? ଆରେ କୁଆଡେ ଗଲ? ଦେଖିବ ଆସ, ପୁଅ ଆମର ଆସିଗଲାଣି। ଆରେ ଯାଉଛି। ଆରେ ବାପା ତୁ କେତେବେଳେ ଆସିଲୁ? ବାପା ଏବେ ଜଷ୍ଟ ଆସି ପହଞ୍ଚିଲି। ଧନରେ ଏମାନେ ଏମାନେ କିଏ? ମୁଁ ଜାଣିପାରିଲିନି। ଏମାନେ ଏମାନେ ହଉଛନ୍ତି ତୋ ବୋହୂ ଆଉ ତୋ ନାତି। ବୋହୂ ଆଉ ନାତି ବାହାରକୁ ଯାଇଥିଲେ ପାଠ ପଢିବାକୁ, ହେଲେ କୋଉଦିନ ବାହା ହେଇଗଲୁ? ଆମେ ଦୁହିଁକୁ ଜଣାଇବା ଉଚିତ ମନେ କଲୁନି? ମତେ ଜଣାଇଲୁ ନାହିଁ। ତୋ ବାପାକୁ ତ ଟିକେ ହେଲେ ଜଣେଇ ପାରିଥାନ୍ତୁ, ଯିଏ ତତେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏତେ ବଡ ମଣିଷ କରିଛନ୍ତି। ତାଙ୍କ କଥା ଟିକେ ଭାବିଲୁନି? ଆମର ବି ତତେ ନେଇ କେତେ ସ୍ୱପ୍ନ ଥିଲା, ଆମ କଥା ଟିକେ ମନେ ପଡିଲାନି? ଆରେ ତମେ ତାକୁ ଏଇଠି ସବୁ କଥା ପଚାରିଦବ ନା କଣ? ଗଲ ଗଲ ତାଙ୍କ ପାଇଁ କଣ ଖାଇବା ବ୍ୟବସ୍ଥା କରିବ। ତୁ ଗଲୁ ବାପା, କେତେ ବାଟରୁ ଆସିବୁନି। ଆଗେ ତୁ ଗଲୁ ହାତ ମୁହଁଟା ଧୋଇ ଦେଇ ଆସିବୁ। ଆରେ ପୁଅ ଆମକୁ ନ ଜଣେଇ ବାହା ହେଇଯାଇଛି ବୋଲି ତମେ ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି। ପୁଅ ଆମର ବଡ ହେଲାଣି, ନିଜ ନିଷ୍ପତ୍ତି ନେବା ନିଜେ ଶିଖିଲାଣି। ଆମେ ତା ନିଷ୍ପତ୍ତିରେ ଖୁସି ହେବା ଦରକାର। ତମେ ଜମା ମନ ଦୁଃଖ କରନି। ମନ ଦୁଃଖ କାହିଁକି କରିବି? ସେ ତ ମୋ ପୁଅ, ତା ଖୁସିରେ ମୋ ଖୁସି। ହଉ ଗଲ ଗଲ ତାଙ୍କ ମାନଙ୍କ ପାଇଁ ଟିକେ ଖାଇବା ବାଢି ଦବ। ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ଶୁଣ। ଓହୋ, ମୁଁ ତମ ପାଇଁ ଆଉ ଏତେ କାମ କରିପାରିବିନି। ମୁଁ ମୋର ଯେତିକି କାମ କରିନି, ମୋ ଛୁଆର ଯେତିକି କାମ କରିନି, ତମ ବାପା ମାଙ୍କର ମତେ ବେଶୀ କାମ କରିବାକୁ ପଡୁଛି। ତମେ ଟିକେ ଆସ୍ତେ ପାଟି କର, ବାପା ମା ଶୁଣିଲେ କଣ କହିବେ ଯେ? ସେ ଶୁଣିଲେ ଶୁଣନ୍ତୁ, ସେଥିରେ ମୁଁ କଣ କରିବି? ତମେ ତାଙ୍କର ଗୋଟେ କଣ ବ୍ୟବସ୍ଥା କର। ହଉ ହେଲା ବାବା ହେଲା, ମୁଁ ତାଙ୍କର କିଛି ବ୍ୟବସ୍ଥା କରିନେବି। ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମୋ ମାମା ବାବା ଏତେ ଝଗଡା କାହିଁ ଲାଗୁଛନ୍ତି? ଆଗରୁ ତ ଏତେ ଝଗଡା ଲାଗୁନଥିଲେ, ଏଇଠି ଆସିଲା ପରଠୁ ବେଶୀ ବେଶୀ ଝଗଡା ଲାଗୁଛନ୍ତି। ଆମେ ତ ବୁଢାବୁଢୀ ହେଲେଣି, ବୋହୂ ଆମର ସବୁ ଦାୟିତ୍ୱ ବୁଝୁଛି। ମତେ ଲାଗୁଛି ବୋହୂ ବୋଧେ ଆମ ଉପରେ ରାଗୁଛି, ଆମକୁ ଖରାପ ଭାବୁଛି। ଖରାପ କାହିଁକି ଭାବିବ? ସେ ତ ମୋ ଝିଅ ପରିକା, ତାକୁ କଣ ଆମେ ଚିହ୍ନିନେ? ତମେ ସେ ସବୁ ଫାଲତୁ କଥା ମୁଣ୍ଡରେ ଜମା ପୁରାଉନି। ହଉ ତମେ ବୋଧେ ଠିକ କହୁଛ। ମା ବାପା ମୁଁ ଟିକେ ବିଜନେସ କାମରେ 7-8 ଦିନ ପାଇଁ ଦିଲ୍ଲୀ ଯିବି। ଭାବୁଥିଲି ତୋ ବୋହୂ ଆଉ ନାତିକୁ ସାଙ୍ଗରେ ନେଇ ଯାଇଥାନ୍ତି। ଧନରେ ତୁ ବାହାରକୁ ପଳେଇବୁ, ହେଲେ ଆମେ ମାନେ? ବାବା ଆମେ ତ ଯିବା, ଜେଜେମା ଜେଜେବାପା କୁଆଡେ ଯିବେ? ସେମାନେ କଣ ଆମ ସାଙ୍ଗେ ଯିବେନି କି? ନାଇଁ ରେ ବାବା, ଜେଜେମା ଜେଜେବାପାଙ୍କର ବୟସ ହେଲାଣି, ସେ କଣ ଆମ ସାଥିରେ ଏତେ ବାଟ ଯାଇପାରିବେ? ସେଇଥିପାଇଁ ମୁଁ ତାଙ୍କୁ ଆମ ରିଲେଟିଭଙ୍କ ଘରେ ଛାଡିକି ଯିବି। ଆମେ ଫେରିଲେ ତାଙ୍କୁ ଆମେ ନେଇ ଆସିବା ଆଉ। ନାଇଁ ସେମାନେ ନ ଗଲେ ମୁଁ ବି ଯିବିନି। ଚୁପ୍, ସବୁବେଳେ ବଡ ମାନଙ୍କ କଥାରେ କଥା କହିଲା, ସବୁବେଳେ ଜିଦି କଲା। ଚାଲ ଏଠୁ। ବାପା ମା ତମେ ଯାଅ, ତମ ଜିନିଷ ରେଡି କର, ମୁଁ ତମ ମାନଙ୍କୁ ଛାଡିକି ମୋ କାମରେ ଯିବି। ବାପା ମା ତମେ ଜମା ଚିନ୍ତା କରିବନି, ତମର ଏଠି କୌଣସି ଅସୁବିଧା ହେବନି। ତମର ସବୁ ବ୍ୟବସ୍ଥା ମୁଁ କରିଦେଇଛି। ହଉ ରେ ଧନ, ଭଲରେ ଯିବୁ।
ମଝିରେ ମଝିରେ ଟିକେ ଫୋନ କରୁଥିବୁ, ନିଜର ଯତ୍ନ ନବୁ, ଆଉ ମୋ ବୋହୂ ଆଉ ନାତିର ବି ଯତ୍ନ ନବୁ। ଆଜ୍ଞା, ଆଜି ଆସିଲେ ବୋଧେ? ଆଜ୍ଞା ହଁ, ଆମେ ଆଜି ଆସିଲୁ। ଆପଣଙ୍କ ପୁଅ ଆସିଥିଲା ବୋଧେ ଆପଣଙ୍କୁ ଛାଡିବାକୁ? ହଁ ହଁ, ଆମ ପୁଅ ଆସିଥିଲା ଆମକୁ ଛାଡିବାକୁ। ଭାରି ଭଲ ପାଏ ସେ ଆମକୁ। ତା ଅଫିସ କାମରେ ଦିଲ୍ଲୀ ଯିବ ତ, ସେଥିପାଇଁ ଆମକୁ ଏଠି ଛାଡି ଦେଇ ଗଲା। ସେ 7-8 ଦିନ ପରେ ଆସି ଆମକୁ ଏଠୁ ନେଇଯିବ। ଆଜ୍ଞା, ଆପଣଙ୍କର ପରିଚୟଟା ଜାଣିପାରିବି କି? ମୋ ନାଁ ମାହେଶ୍ୱରୀ ଦେବୀ। ମତେ ଏଠି ସମସ୍ତେ ମାହେଶ୍ୱରୀ ମ୍ୟାଡାମ ବୋଲି ଜାଣିଛନ୍ତି। ଏହା ଛଡା ମୋର ଆଉ କିଛି ପରିଚୟ ନାହିଁ। ଆଉ ଆପଣଙ୍କ ପରିଚୟଟା? ମୋ ନାଁ ଲକ୍ଷ୍ମୀଧର, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଯମୁନା। ଆଜ୍ଞା ନମସ୍କାର। କଥାଟି କାନକୁ ଶୁଣିବାକୁ ଖରାପ ଲାଗିଲେ ବି ଏହା ଏକ ଅପ୍ରିୟ ସତ କଥା। ଏଠିକି ଯେଉଁମାନେ ଆସନ୍ତି ସେମାନେ ଆଉ ଫେରି ଯାଆନ୍ତି ନାହିଁ। ଦେଖିବାକୁ ଗଲେ ଏ ଜାଗାଟା କିଛି ଖରାପ ଜାଗା ନୁହେଁ। ଏଠି ଖାଇବା ପିଇବା ରହିବାରେ କିଛି ଅସୁବିଧା ହୁଏନି। ଏଠି ବି ଆମେ ବହୁତ ଖୁସି ମନାଉ। ଏ ସମାଜର ବଡ ବଡ ବାବୁ ମାନଙ୍କ ପୁଅ ଝିଅଙ୍କ ଜନ୍ମଦିନ କି ବାହାଘର ହେଲେ ସେମାନେ ଆମକୁ ଆସି ସୁସ୍ୱାଦୁ ଖାଇବା ଦେଇଯାଆନ୍ତି। ଆଉ ହଁ, ନୂଆ ପୋଷାକ ବି ଆଣିଥାନ୍ତି। ରଜ ଠାରୁ ଆରମ୍ଭ କରି ଯେତେ ପର୍ବପର୍ବାଣୀ ଅଛି ଆମେ ସବୁ କିଛି ଖୁସି ଆନନ୍ଦରେ ପାଳିଥାଉ। ଦେଖନ୍ତୁ, ମୋ କଥା କିଛି ଖରାପ ଭାବିବେନି। ପୁଅ ପ୍ରତି ଏତେ ଲୋଭ ରଖନ୍ତୁ ନାହିଁ। ମାହେଶ୍ୱରୀ ଦେବୀ, ମୁଁ ବି ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ଆମ ଉପରେ ଈର୍ଷା କରୁଛନ୍ତି ନା? ମାହେଶ୍ୱରୀ ମ୍ୟାଡାମ, ଏଥର ତୀର୍ଥଯାତ୍ରା ପାଇଁ ଆମ ବୃଦ୍ଧାଶ୍ରମରୁ 70 ଜଣ ଲୋକ ଠିକ ହେଇଛନ୍ତି। ଏମାନେ କଣ ନୂଆ ଆସିଛନ୍ତି କି? ହଁ ହଁ, ଆମେ ଆଜି ଆସିଲୁ। ଆଜ୍ଞା ନମସ୍କାର। ଆମ ଆଶ୍ରମବାସୀ ତୀର୍ଥଯାତ୍ରା ପାଇଁ ଆସନ୍ତା ମାସରେ ଯିବେ। ଆପଣମାନେ ଯିବେ କି? ଆପଣମାନଙ୍କ ନାଁ ଲେଖିଦେବେ କି? ତୀର୍ଥ କରିବାକୁ ତ ବହୁତ ମନ। ହେଲେ ଆମ ପୁଅ ପରା ଆସିକି ନେଇଯିବ ଆମକୁ ଏଇ 7 ଦିନ ପରେ। ଆପଣ ମାନେ ତ ଆର ମାସରେ ଯିବେ। ନାଇଁ, ଆମେ ଯାଇପାରିବୁନି। ହଉ ଠିକ ଅଛି। ଇଏ ହେଉଛନ୍ତି ମୋହିନୀ ଦେବୀ। ତାଙ୍କ ପୁଅ ଏଠି ତାଙ୍କୁ 7 ଦିନ କହି ଛାଡି ଯାଇଥିଲା। ହେଲେ ଦୁଃଖର କଥା ଯେ 7 ଦିନ ଯାଇ 7 ମାସ ଯାଇ 7 ବର୍ଷ ବିତିଗଲାଣି। ହେଲେ ତାଙ୍କ ପୁଅ ଆସେନି କି ସେ ତାଙ୍କ ଘରର ମାଟି ମାଡି ପାରିଲେ ନାହିଁ। ଆଉ ଆପଣ କହୁଛନ୍ତି ଆପଣଙ୍କ ପୁଅ ଆସି ଆପଣଙ୍କୁ ନେଇଯିବ? ହଉ, ଭଗବାନ କରନ୍ତୁ ସତକୁ ସତ ଆପଣଙ୍କ ପୁଅ ଆସୁ, ଆଉ ଆପଣଙ୍କୁ ଏଠୁ ନେଇଯାଉ। ହ୍ୟାଲୋ ହଁ ମା, କହ। ପୁଅ, ତୁ ଭଲ ଅଛୁ? ତୁ କେବେ ଆସିବୁ? ମା, ମୁଁ ମିଟିଂରେ ଅଛି, ପରେ କଲ୍ କରିବି। ହ୍ୟାଲୋ ପୁଅରେ, ମତେ ଏଠି ଜମା ଭଲ ଲାଗୁନି। ତୁ ଏଠି ଆସି ମତେ ନେଇଗଲୁ। ଓହୋ ମା, କହିଲି ନା ମୁଁ ବ୍ୟସ୍ତ ଅଛି, ତୁ ଫୋନ ରଖିଲୁ। ବାପାରେ, ମୋ ଦେହଟା ଜମା ଭଲ ନାହିଁ ରେ। ତୁ ଟିକେ ଆମକୁ ଆସି ନେଇଯା। ବାପା, ମୁଁ ଫ୍ରି ହେଲେ ଆପେ ଆପେ ଯାଇ ତମମାନଙ୍କୁ ନେଇ ଆସିବିନି। ତମମାନେ ଏତେ ବ୍ୟସ୍ତ କାହିଁକି ହଉଛ? ଆରେ କଣ ହେଲା? ତମ ଦେହ ଭଲ ଲାଗୁନି ନା କଣ? ମୋ ପୁଅକୁ ଟିକେ ଫୋନ କର। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ଟିକେ ତାକୁ ଆସିବାକୁ କୁହ। ଏବେ ନ ଆସିଲେ ହୁଏତ ମୁଁ ଆଉ ତାକୁ ଆଉ ଦେଖିପାରିବିନି। ଆରେ କଣ ହେଲା? ଶୁଣୁଛ ମୋ କଥା? ଆରେ ଟିକେ କଥା କୁହ, ଆଖି ଖୋଲ। ଆରେ ମୋ କଥା ଟିକେ ଶୁଣୁନ। ଆରେ କଣ ହେଇଛି? କଣ ହେଲା ଯମୁନା ଦେବୀଙ୍କର? ଲକ୍ଷ୍ମୀଧର ବାବୁ, ମୁଁ ଔଷଧ ଆଣିଦେବି କି? ମହେଶ୍ୱରୀ ମ୍ୟାଡାମ, କଣ ଆପଣଙ୍କ ପାଖରେ ଏକା ରହିବାର ଔଷଧ ଅଛି? ପୁଅକୁ ଦେଖିବ କହି ବିଚାରି ଆଜି ନିଜ ଜୀବନ ହାରିଦେଲା, କିନ୍ତୁ ପୁଅ ଆସିଲା ନାହିଁ। ମହେଶ୍ୱରୀ ମ୍ୟାଡାମ, ଆପଣ ଟିକେ ଆମ ପୁଅକୁ ଫୋନ କରନ୍ତୁ। ବଞ୍ଚିଥିଲା ବେଳେ ନହେଲା ନାହିଁ, ମଲା ପରେ ହଉ ପଛେ ତା
ମଲା ମା ମୁହଁରେ ଟିକେ ନିଆଁ ଦେଇ ଆସୁ। ବାରମ୍ବାର କହୁଥିଲି ପୁଅ ପ୍ରତି ଏତେ ଲୋଭ ରଖନ୍ତୁନି। ମୋ କଥା ମାନିଲେନି। ସବୁବେଳେ ପୁଅ ପୁଅ ହେଇ ବାଉଳି ହେଲେ। ଶେଷରେ ଆଜି ପୁଅ ପୁଅ ହେଇ ନିଜ ଜୀବନ ହାରିଦେଲେ। ଆରେ ଏବେ ତ ଫୋନଟା ଉଠେଇ ଦେ। ମା ତ ପୁରା ମରି ସାରିଲାଣି। ହ୍ୟାଲୋ, ଯମୁନା ଦେବୀଙ୍କ ପୁଅ କହୁଥିଲେ? ଆଜ୍ଞା କୁହନ୍ତୁ। ମାକୁ ତମର ମିଛ ଆଶ୍ୱାସନା ଦେଇ 7 ଦିନ ପରେ ସବୁଦିନ ପାଇଁ ବୃଦ୍ଧାଶ୍ରମରେ ଛାଡି ଚାଲିଗଲ। ଦିନଟିଏ ପାଇଁ ବି ବୁଝିଲନି ବାପା ମା ମୋର କେମିତି ଅଛନ୍ତି। ଓହୋ, ଆପଣ କଣ କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ। ସିଧା ସିଧା କହିବି? ତାହେଲେ ଶୁଣନ୍ତୁ, ଆପଣଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ସେ ପୁଅ ପୁଅ ହେଇ ସବୁଦିନ ପାଇଁ ଦୁନିଆ ଛାଡି ଚାଲି ଯାଇଛନ୍ତି। ଆପଣଙ୍କ ପାଖରେ ଯଦି ଟିକେ ସମୟ ଥାଏ ମଲା ମା ମୁହଁରେ ଟିକେ ନିଆଁ ଦେଇ ଯାଆନ୍ତୁ। बागों के हर फूल को अपना समझे बागवान, बड़ी करे रखवाली, पत्ते पत्ते डाली डाली सींचे बागवान। बागों के हर फूल को अपना समझे बागवान, बागों के हर फूल को अपना समझे बागवान, हर घड़ी करे रखवाली, पत्ते पत्ते डाली डाली सींचे बागवान। बागवान रब है बागवान, बागवान रब है बागवान, बागवान रब है बागवान, बागवान रब है ଜେଜେମା ଜେଜେମା ଜେଜେବାବା ଦେଖ ମୁଁ ଆସିଗଲିଣି। କେତେ ଦିନ ହେଲାଣି ତମକୁ ମୁଁ ଦେଖିନି। ଜେଜେମା ଜେଜେମା କଥା କୁହ। ଜେଜେବାପା ଜେଜେମା କାହିଁ କଥା କହୁନାହାନ୍ତି? ସେ କଣ ମୋ ଉପରେ ରାଗିଛନ୍ତି କି? ଜେଜେମା ଜେଜେମା କଥା କୁହ। ବାବାରେ, ସେ ତ ଡାକ କେବେ ଶୁଣିବେନି। ସେ ଆଉ ଏ ଦୁନିଆରେ ନାହାନ୍ତି। ତୁମମାନଙ୍କୁ ଦେଖିବ ବୋଲି ସେ ବିଚାରି କେତେ ଆଶା କରିଥିଲା, କେତେ ବିକଳ ହଉଥିଲା। ହେଲେ ତ ବାପା ମାଙ୍କ ପାଖରେ ତାଙ୍କ ଲାଗି ସମୟ ନାହିଁ। ବିଚାରି ଅପେକ୍ଷା କରି କରି ଆଜି ଆଖି ବୁଝିଦେଲା। ଜେଜେମା ଜେଜେମା କଥା କୁହ। ଜେଜେମା ବାବା ବାବା ମୁଁ ତମକୁ କେତେ ଥର କହିଛି ଜେଜେମା ଜେଜେବାପାକୁ ଆମ ପାଖକୁ ନେଇ ଆସିବା, କିନ୍ତୁ ତମେ ମୋ କଥା ଶୁଣିଲନି। ଆଜି ତମ ମାନଙ୍କ ପାଇଁ ମୋ ଜେଜେମା ମତେ ସବୁଦିନ ପାଇଁ ଛାଡିକି ଚାଲି ଯାଇଛନ୍ତି। ଭୁଲ କରିଦେଇଛି ବାବା, ବହୁତ ବଡ ଭୁଲ କରିଦେଇଛି। ଏମିତି ଯେ ଯୋଉ ଭୁଲ କୌଣସି କ୍ଷମା ହିଁ ନାହିଁ। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୋର ଏ ଭୁଲ ପାଇଁ ଭଗବାନ ମତେ ଏତେ ବଡ ଶାସ୍ତି ଦେବେ ବୋଲି ମୁଁ କେବେ ଭାବିନଥିଲି। ପାରୁଛ ଯଦି ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦବୁ। ତମମାନଙ୍କୁ ଏ ବୟସରେ ଟିକେ ଖୁସି ଦେବା ବଦଳରେ ମିଛ ଆଶା ଦେଖେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଗଲି। ଈଶ୍ୱରଙ୍କୁ ମୋର ପ୍ରାର୍ଥନା କରୁଛି ଯେ ତୋ ଭଳିଆ ମା ମତେ ସବୁ ଜନ୍ମରେ ମିଳୁ। ହେଲେ ମୋ ଭଳିଆ ଅଯୋଗ୍ୟ ସନ୍ତାନ କେବେ କୌଣସି ବାପା ମାଙ୍କୁ ନ ମିଳୁ, କେବେ କୌଣସି ବାପା ମାଙ୍କୁ ନ ମିଳୁ, କେବେ କୌଣସି ବାପା ମାଙ୍କୁ ନ ମିଳୁ।
ମୋ ସମୟ ସବୁ ଦେଖିଛି। ଆପଣମାନେ ନିଶ୍ଚୟ ଦେଖିଥିବେ ଯେଉଁ ମା 10 ମାସ 10 ଦିନ ଗର୍ଭଜନ୍ତ୍ରଣା ସହି ଜନ୍ମ ଦେଲା, ନିଜ ମାତୃତ୍ୱକୁ ଜଳାଞ୍ଜଳି ଦେଇ ନିଜ ପେଟ କାଟି ପୁଅକୁ ମଣିଷ କଲା। ଯେଉଁ ବାପା କର୍ମମୟ ଜୀବନ ଭିତରେ ନିଜ କଥା ଚିନ୍ତା ନ କରି ପୁଅ ପାଇଁ ଜୀବନକୁ ଉତ୍ସର୍ଗୀକୃତ କଲା, ତିଳ ତିଳ କରି ଜୀବନ ସାରା ଜଳି ଚାଲିଲା, ନ ଖାଇ ନ ପିଇ ପୁଅକୁ ପଢ଼େଇବା ପାଇଁ କଷ୍ଟ କରି କଷ୍ଟ ସହି ଚାଲିଲା। ହେଲେ ଶେଷରେ ତାର ସମୟର ଅତିକ୍ରାନ୍ତ ହେଇଯାଇଛି। ମୁଁ ସମୟ ସବୁ ଦେଖୁଛି। ଆଜି ସେ ମା ନାହିଁ, ହେଲେ ମୁଣ୍ଡ ପିଟି କାଟୁଛି ପୁଅ। ନା ଫେରିବ ମା, ନା ଫେରିବ ବାପାର ସେ କଷ୍ଟ। ଆପଣମାନଙ୍କ ପାଇଁ ଡାଫୋଡିଲ ଇଂଲିଶ ମିଡିୟମ ସ୍କୁଲର ଏ ଗୃହବେପାରୀ ରହସ୍ୟ। ବୃଦ୍ଧାଶ୍ରମ ହେଲା ଶେଷ ଠିକଣା।